ଗୋଟିଏ ଗପ ଶୁଣିବା। ଗୋଟେ ଗପ ଶୁଣିବା। ଶୁଣିବ କି ନାହିଁ? ହଁ। ଗପଟି କହୁଛି, ଶୁଣିବ ମନ ଦେଇକି, ହେଲା? ହଁ। ତାପରେ ଯାହା ପଚାରିବି ପ୍ରଶ୍ନର ଉତ୍ତର ଦବ, ହେଲା? ହଁ। ମନେ ରଖିକି ଦବ। ହଁ। ଗପଟିର ନାଁ ହଉଛି ବଗ ଓ ବିଲୁଆ। କି ଗପଟିର ନାଁ କଣ କୁହ ନା? ବଗ ଓ ବିଲୁଆ। ସେମାନେ ଗୋଟେ ସେମାନେ ଗୋଟେ ଜଙ୍ଗଲରେ ଜଙ୍ଗଲରେ ମିତ ହୋଇ ମିତ ହୋଇ ରହୁଥିଲେ। ରହୁଥିଲେ। ଗୋଟିଏ ଦିନ ଗୋଟିଏ ଦିନ ବିଲୁଆର ବିଲୁଆର ଜନ୍ମଦିନ ଥିଲା। ଜନ୍ମଦିନ ଥିଲା। ତୁମମାନଙ୍କ ଜନ୍ମଦିନ ହୁଏ କି ନାହିଁ? ହଁ। ସେମିତି ବିଲୁଆର କଣ ଥିଲା? ଜନ୍ମଦିନ ଥିଲା। ହଁ, ସେ ତା ମିତ ସେ ତା ମିତ ତା ମିତ କିଏ ଥିଲା? ବଗ। ବଗକୁ ତା ଜନ୍ମଦିନରେ ଡାକିଥିଲା। କିଏ ଡାକିଥିଲା? ବିଲୁଆ। ହଁ, ଦେଇକି ବଗ ଖୁସି ହୋଇ ସେ ଗୋଟେ ଫୁଲ ତୋଡ଼ା ଆଣିଲା। ନେଇକି ଗଲା। କାହା ପାଖକୁ? ବିଲୁଆ। ବିଲୁଆ ପାଖକୁ। ବିଲୁଆ ବଗକୁ ଦେଖି କଣ ହେଲା? ଖୁସି ହେଇଗଲା। ଯେହେତୁ ତା ଜନ୍ମଦିନରେ ସେ ଗୋଟେ ଫୁଲ ତୋଡ଼ା ଧରିକି ଆସିଛି। ତେଣୁ ସେଇ ଖୁସିରେ ସେ କଣ କରିଛି? ଘରେ ମାଂସ ତରକାରୀ କରିଛି। କିଏ? ବିଲୁଆ। ଦେଇକି ବିଲୁଆ କହିଲା, ବଗ ମିତ, ଆସ ଆମେ ମାଂସ ତରକାରୀ ଖାଇବା। ଖାଇବା। ସେ ଫୁଲ ତୋଡ଼ାଟାକୁ ରଖିଦେଇକି ମାଂସ ତରକାରୀ 2ଟା ପ୍ଲେଟରେ କଣ କରିଛି? ବାଢି ଦେଇଛି। ବାଢି ଦେଇଛି। ଦେଇକି ସେମାନେ ଦି ଜଣ କଣ କଲେ? ଖାଇବା ପାଇଁ ବସିଗଲେ। ଦେଇକି ଖାଇବା ଆରମ୍ଭ କଲେ ନା? ହଁ। କିନ୍ତୁ ଚାଲାକ ବିଲୁଆ ଚଟାପଟ ମାଂସ ତରକାରୀ କଣ କଲା? ଖାଇଦେଲା। ଖାଇଦେଲା। ଯେହେତୁ ବଗର କଣ ଲମ୍ବା ଥଣ୍ଟ, ହଁ। ସେ କଣ କଲା? ଖାଇ ପାରିଲା ନାହିଁ। ସେ ମନ ଦୁଃଖ କଲା। ସେ ଉପାସରେ କଣ କଲା? ଘରକୁ ଫେରିଗଲା। ତେଣୁ ସେ ସେ ରାଗ ସୁଝେଇବ ବୋଲି ସେ ମିଛଟାରେ ଆଉ ଦିନେ ସେ ବିଲୁଆକୁ କଣ କହିଲା? କାଲି ମୋର ଜନ୍ମଦିନ। ଦେଇକି ବିଲୁଆ ଖୁସି ହେଇଗଲା। ସେ କଣ କଲା? ସେ ମଧ୍ୟ ଗୋଟେ ଫୁଲ ତୋଡ଼ା ଧରିକି କୋଉଠିକୁ ଗଲା? ବଗକୁ। ବଗ ଦେଇକି ସେ ବି ଖୁସିରେ କଣ କରିଛି? ମାଂସ ତରକାରୀ କରିଛି। ସେ କିନ୍ତୁ ଥାଳିରେ ବାଢିନି। କୋଉଥିରେ ବାଢି ଦେଇଛି? ସରୁ ମୁହାଁ ମାଠିଆରେ ବାଢି ଦେଇଛି। ଦେଇକି ସେ ବିଲୁଆକୁ କହିଲା, ବିଲୁଆ ମିତ, ଆସ ଆମେ ସାଙ୍ଗ ହେଇ ଖାଇବା। ଖାଇବା। ଦେଇକି ସେମାନେ ଖାଇବା ପାଇଁ ବସିଗଲେ। ଦେଇକି ବଗ କଣ କଲା? ତା ଲମ୍ବା ଥଣ୍ଟରେ ସେ ପୁରେଇକି ମନ ଖୁସିରେ ଆନନ୍ଦରେ କଣ ଖାଇଲା? କିନ୍ତୁ ବିଲୁଆର ମୁହଁ ସରୁ ମୁହାଁ ମାଠିଆରେ ପଶିଲା ନାହିଁ। ପଶିଥିବ କି ନାଇଁ ନା? ତେଣୁ ସେ ମନ ଦୁଃଖରେ ଭୋକରେ ଘରକୁ ଫେରିଗଲାନି।